ରୁଷ ଓ ୟୁକ୍ରେନ ମଧ୍ୟରେ ଯେଉଁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି, ଗତ କିଛି ଦିନ ହେଲା ଘମାଘୋଟ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଇଥିଲେ ଏବଂ ସେଠି ସେମାନେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ପରିସ୍ଥିତି ଭିତରେ ଓଡ଼ିଶାର ଅନେକ ଜିଲ୍ଲାର ଛାତ୍ରଛାତ୍ରୀମାନେ ସେଠି ବର୍ତ୍ତମାନ ଗୋଟେ ବିପଦପୂର୍ଣ୍ଣ ସ୍ଥାନରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଜୀବନ ପ୍ରତି ବିପଦ ଥିବା ଯାହା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେମାନେ କହୁଛନ୍ତି। ଠିକ୍ ଏତିକି ମଧ୍ୟରେ କଳାହାଣ୍ଡି ଜିଲ୍ଲାର ମଧ୍ୟ କିଛି ଛାତ୍ରଛାତ୍ରୀ ସେମାନେ ବର୍ତ୍ତମାନ ୟୁକ୍ରେନରେ ଫସିଥିବା ଯାହା ଶୁଣିବାକୁ ମିଳୁଛି ଏବଂ ଯାହା ସୂଚନା ଆସୁଛି ଯେ ଜୁନାଗଡ଼ ଅଞ୍ଚଳର ଦୁଇ ଜଣ ଛାତ୍ରଛାତ୍ରୀ ସେଠି ୟୁକ୍ରେନରେ ଅଛନ୍ତି, ଫସି ରହିଛନ୍ତି ଏବଂ ଭବାନୀପାଟଣା ସହରର ମଧ୍ୟ ଜଣେ ଛାତ୍ରୀ ସେଠି ୟୁକ୍ରେନରେ ଫସି ରହିଛନ୍ତି, ଯାହାକୁ ନେଇକି ପରିବାର ମଧ୍ୟରେ ଗୋଟେ ପ୍ରକାର ସେମାନେ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ମୋ ଝିଅ କେମିତି ଭାବରେ ସୁରକ୍ଷିତ ଯେଉଁ ଭବାନୀପାଟଣା ସହରକୁ କିମ୍ବା କଳାହାଣ୍ଡିକୁ ନିଜ ଗାଁ ମାଟିକୁ ଫେରି ଆସିବ ବୋଲିକି ସେମାନେ ବର୍ତ୍ତମାନ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ତେବେ ଆମେ ସେଇ ପରିବାର ପାଖରେ ଅଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଝିଅ ଯାଇଛନ୍ତି ସେ କେବେ ଯାଇଥିଲେ ଏବଂ କ'ଣ ପାଠ ପଢ଼ୁଛନ୍ତି, କେଉଁଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଝିଅ କେବେ ଯାଇଥିଲେ ସାର୍, ଏବଂ ଯେଉଁ କ'ଣ ପାଠ ପଢ଼ୁଛନ୍ତି ସାର୍, କେଉଁ ଅଞ୍ଚଳରେ ରହିଛନ୍ତି ସାର୍? ଝିଅ ଯାଇଥିଲେ 2017 ଯାଇଥିଲେ, ଆଉ ସେମାନେ MBBS ପଢ଼ୁଛନ୍ତି ଖାର୍କିଭ ନ୍ୟାସନାଲ ମେଡ଼ିକାଲ କଲେଜରେ। ସେମାନେ ଏଇ ଯୁଦ୍ଧ ଲାଗି ପୁରା ଫସି ଯାଇଛନ୍ତି, ୟୁକ୍ରେନ ଯେନ୍ ଲାଗିଛି ଯୁଦ୍ଧ, ଖାର୍କିଭରେ ଏମାନେ ଫସି ଯାଇଛନ୍ତି। ତେଣୁ 6 ଦିନ ହେଲା ଏମାନେ ଫସିକି ରହିଛନ୍ତି ମେଟ୍ରୋ ଷ୍ଟେସନ ଭିତରେ, ଆଉ ବୋମିଂ ଲାଗି ଏମାନେ ପ୍ରାୟ 12 ଦିନ ବାହାରିବାକୁ ଅସୁବିଧା ହେଉଛି ଏମାନଙ୍କୁ, ଆଉ ଖାନାପିନା କରିବା ଲାଗି ବି ଏମାନଙ୍କୁ ବହୁତ ଅସୁବିଧା ହେଉଛି, ନିଜର ନିତ୍ୟକର୍ମ କରିବା ଲାଗି ବି ସବୁ ପ୍ରକାର ଅସୁବିଧାର ଏମାନେ ସମ୍ମୁଖୀନ ହୋଇକରି ବର୍ତ୍ତମାନ ଷ୍ଟେସନ ଭିତରେ ଅଛନ୍ତି ଏମାନେ। ଝିଅ ସାଙ୍ଗେ ଆପଣ କଥାବାର୍ତ୍ତା ହେଇପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା ହେଇପାରୁଛୁ? କ'ଣ କହୁଛନ୍ତି, ଉତ୍ତର ଦେଉଛନ୍ତି? ଝିଅ ବହୁତ ରିକ୍ୱେଷ୍ଟ କରି କହୁଛି ଯେ ଆମକୁ କେମିତି ଉଦ୍ଧାର କର ବୋଲି, ବହୁତ ସାଉଣ୍ଡ ହେଉଛି, ପୁରା ବମି ହେଉଛି, ଆମକୁ ବହୁତ ଡର ଲାଗୁଛି। କ'ଣ କହିବି ଆପଣ କି ସରକାରକୁ, କ'ଣ କହିବି କେନ୍ଦ୍ର ସରକାର କିମ୍ବା ଯେଉଁ ଅନ୍ୟାନ୍ୟ ବରିଷ୍ଠ ମାନେ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରରୁ କିମ୍ବା ରାଜ୍ୟରୁ, କ'ଣ କହିବେ, କ'ଣ ଅନୁରୋଧ କରିବେ ସେମାନଙ୍କୁ? ମୋଦି ସାର୍ଙ୍କୁ, ନବୀନ ସାର୍ଙ୍କୁ ଏବଂ ଧର୍ମେନ୍ଦ୍ର ସାର୍ଙ୍କୁ ଏବଂ ବୈଜୟନ୍ତ ସାର୍ଙ୍କୁ ଅପରାଜିତା ମ୍ୟାମ୍ଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କେମିତି ଛୁଆଙ୍କୁ ଉଦ୍ଧାର କରନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ଦୁଃଖର ସହିତ କାହିଁକିନା ଯେତେବେଳେ ଯେଉଁ ଜଣେ ଝିଅ ଅଧିକ ଶିକ୍ଷା ପାଇବା ପାଇଁ ଏଇ ଅଞ୍ଚଳର ମାନେ ଯେଉଁ ରୋଗୀମାନଙ୍କୁ ସେବା କରିବା ପାଇଁ ଯେତେବେଳେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଛନ୍ତି, ଆଜି ମାଆ ବାପା ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କ ଆଖିରୁ ଲୁହ ଝା ବନ୍ଦ ହେଉନାହିଁ। କାହିଁକିନା ଯେତେବେଳେ ଝିଅ ଯାଇଛି ସେଠିକୁ, ବର୍ତ୍ତମାନ ଝିଅ ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତିରେ ସେମାନେ ବର୍ତ୍ତମାନ ସେଠି ପରିସ୍ଥିତିରେ ପଡ଼ିଯାଇଛନ୍ତି ଏବଂ ସେମାନେ ସରକାରକୁ, କେନ୍ଦ୍ର ସରକାରଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିମ୍ବା ରାଜ୍ୟ ସରକାରଙ୍କୁ ସେମାନେ ବି ଅନୁରୋଧ କରୁଛନ୍ତି ଯେ ଯେଉଁ ପିଲାଛୁଆମାନେ ସେଠି ଫସି ରହିଛନ୍ତି ସେମାନଙ୍କୁ କେମିତି ଭାବରେ ସୁରକ୍ଷିତ ଭାବରେ ସେମାନଙ୍କୁ ସେଠି ସଠିକ୍ ଭାବରେ ତାଙ୍କ ଜନ୍ମ ମାଟିକୁ ମାନେ ଫେରାଇ ଆଣିବା ପାଇଁ, ମାଆ କୋଳକୁ ଫେରାଇ ଆଣିବା ପାଇଁ ସେମାନେ ଯେଉଁ ପରିବାରବର୍ଗ ଅଛନ୍ତି ସେମାନେ ତା ବି କରୁଛନ୍ତି, ତାଙ୍କ ମାଆ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଝିଅ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ କ'ଣ କହୁଛନ୍ତି ମ୍ୟାଡ଼ାମ? ଝିଅ କହୁଛି, ମୁଁ ବହୁତ ଅସୁବିଧା ଅଛି ମୋ ସାଙ୍ଗମାନଙ୍କ ସାଙ୍ଗରେ, ଏଠୁ ମୋତେ କେମିତି ଶୀଘ୍ର ତୁମେ ଉଦ୍ଧାର କର, ଯେମିତି ହେଇପାରିବ ଯେଉଁ ଆମ୍ବାସୀକୁ କହିବାକୁ ପଡ଼ିବ, ଯାହାକୁ ବି କହିବାକୁ ପଡ଼ିବ, ଆମକୁ ତ ଶୀଘ୍ର ଏଠୁ ଉଦ୍ଧାର କର, ଆମ ଜୀବନ ବହୁତ ବିପଦରେ ଅଛି ବୋଲି ସେ ଖିଆ ନାହିଁ ପିଆ ନାହିଁ, ସେ ବଙ୍କର ଭିତରେ ପଡ଼ିଛନ୍ତି, ସେ ମେଟ୍ରୋ ଷ୍ଟେସନ ଭିତରେ ଅଛନ୍ତି, ଏବେ ରୁମ୍କୁ ଆସିଥିଲେ ୱାସରୁମ୍ ଯିବାର ଲାଗି, ହେଲେ ସେମାନେ ଫସି ଯାଇଛନ୍ତି, ବମିଂ ବାହାରେ ବହୁତ ହେଉଛି, ବହୁତ ପିଲାମାନେ ପୁରା ଡରିକିରି ଅଛନ୍ତି, ମାନେ ସେ ଅବସ୍ଥା କହିହେବନି ଛୁଆ ମୋର ଯେମିତି ଅଛି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେମିତି ବି ହଉ ମୁଁ ଛୁଆକୁ ସେଠୁ କେମିତି ବାହାର କରିକିରି ଆଣନ୍ତୁ।
मु ओडिशा सरकार को एतिकी अनुरोध करुची आ मोदी सरकार को एतिकी अनुरोध करुची ए मोर ओडिशा रे जेते छुआ छंती मो छुआ समस्त मो छुआ समस्त को केमती शीघ्र सेठु उद्धार करंतु निश्चित भाव जिते बेले झियो जाई छंती सेठी अछंती वर्तमान जो परिवार वर्ग अछंती मां एवं जो अभिभावक माने अछंती से माने गुटे प्रकार माने झियो केमती सुरक्षित फेरी आसीबो एवं ताकु नेके वर्तमान से माने चिंता रे अछंती काई किना जिते बेले झियो जाई छी बाहर सुदूर विदेश को जाई छंती पाठ पढिया पई वर्तमान सेठी गुटे युद्ध परिस्थिति सृष्टि हे छी जाकु नेके परिवार वर्ग माने बे चिंता रे अछंती एवं परिवार वर्ग राज्य सरकार किंबा केंद्र सरकार को केंद्र मंत्री धर्मेंद्र प्रधान कोंतु किंबा बैजंत पंडा कोंतु किंतु किंबा प्रधानमंत्री नरेंद्र मोदी को परिवार वर्ग से निवेदन करछंती जे आम झियो मानुको आम पुआ मानुको किभली भाव सुरक्षित निज गाँ को निज परिवार बाघ को पहुंचाइबा पई से माने निवेदन करछंती। कलाहांडी भवानी पटना रो कैमरा पर्सन रजत को सह जसवंत अर्गस न्यूज।